ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି କ'ଣ ପଢ଼ିଥିଲେ, ହସଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ପଢ଼ିଥିଲେ ନା। ଆଚ୍ଛା, ରମ୍ଭା ଏବଂ ତା ମା କେଉଁଠିକି ଯାଉଥିଲେ, ତାଙ୍କ ମାଉସୀର ଦେହ ଖରାପ ଥିବାରୁ ତାଙ୍କୁ ଦେଖା କରିବାକୁ ଯାଉଥିଲେ ନା। ହେଲେ ରାସ୍ତାରେ କ'ଣ ଦେଖିଲା ରମ୍ଭା, ତା ମାଙ୍କର ବିଦ୍ୟାଳୟ ନା କ'ଣ, ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲା ଆଉ ପଚାରିଲା, ମା ଏଇଟା କ'ଣ ପଚାରୁଛନ୍ତି, କଥୋପକଥନ କଥାବାର୍ତ୍ତା ହେଇକିରି ଯାଉଛନ୍ତି। ଆଉ ରମ୍ଭା ତା ମାଙ୍କୁ ପଚାରୁଛି, ମା ଏଇଟା କ'ଣ, ତାର ଉତ୍ତର ଦେଲେ। ତାପରେ ସେ କହିଲେ ଯେ ମୁଁ ଏଇଠି ପଢ଼ୁଥିଲି, ତା ମା ମଧ୍ୟ ଛୋଟ ଥିଲା ସମୟରେ ଏଇ ଆମ୍ବପାଲି ବିଦ୍ୟାଳୟରେ ପଢ଼ୁଥିଲେ ହେଲା। ତାପରେ ସେଠିରେ ସେ କେତେ ଗୁଡ଼ାଏ ଗଛ ଦେଖିଲେ, କୂଅ ଦେଖିଲେ ନା। ତାପରେ ସେଠି ଗୋଟେ ଖସଡ଼ା ଥିଲା, ଆମ ସବୁ ବିଦ୍ୟାଳୟ ମାନଙ୍କରେ ଅଛି ନା ଖସଡ଼ା ନା, ଆମର ବିଦ୍ୟାଳୟରେ ସବୁ ବିଦ୍ୟାଳୟରେ ସରକାର ପିଲାମାନଙ୍କର ଖେଳିବା ପାଇଁ ମନୋରଞ୍ଜନ ପାଇଁ ଖସଡ଼ା ତିଆରି କରିଛନ୍ତି। ତାକୁ ଦେଖିକିରି ସେଇ ରମ୍ଭା କହିଲା, ମା ମୁଁ ଏଠି ଖେଳିବି କି ହେଲା। ତାପରେ ତା ମା କହିଲେ, ହଁ ଯାଉନୁ ସେଠି ଖସଡ଼ା ଅଛି ଖେଳିବୁ। ଏଇଟା ଦେଖ ପିଲାମାନେ ଏପଟେ ଚଢ଼ନ୍ତି ନା, ଆଉ ଏପଟେ ଖସରନ୍ତି, ଏମିତି ଖସଡ଼ା ଅଛି ଆମ ବିଦ୍ୟାଳୟରେ, ସିମେଣ୍ଟର ଖସଡ଼ା ଅଛି ନା। ସବୁ ପ୍ରକାର ସୁବିଧା ସରକାର ପିଲାମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି। ମା ହଁ ଯାଉନୁ ସେଇ ଖସଡ଼ାରେ ଖସିବୁ ହେଲା। ରମ୍ଭା, ମା ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ, ରମ୍ଭା ତା ମାଙ୍କୁ ପୁଣି ପଚାରୁଛି, ମା ଏଇ ବିଦ୍ୟାଳୟରେ, ଏଇ ଯେଉଁ ସରକାରୀ ବିଦ୍ୟାଳୟ ଅଛି ଏଇଠି କ'ଣ ସବୁ ହୁଏ। ମା କହୁଛନ୍ତି, ମା ଏଠାରେ ପାଠ ପଢ଼ାଯାଏ, କ'ଣ କରାଯାଏ, ପାଠ ପଢ଼ାଯାଏ, ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି ନା। ଆମେ ପରସ୍ପର ଭିତରୁ କଥାବାର୍ତ୍ତା ହେଇକିରି କେତେ ନୂଆ କଥା ଶିଖୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ଆମେ ପଢ଼ିକିରି ନୂଆ କଥା ଶିଖୁ, ବିଦ୍ୟାଳୟରେ ଆସିକିରି ଆମେ ବିଭିନ୍ନ ପ୍ରକାରର କଥା ଭଲ କଥା ଶିଖୁ ନା। ତାପରେ ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ମାଗଣାରେ କ'ଣ ଦିଆହୁଏ, ପୋଷାକ ଓ ଖାଇବାକୁ ଦିଆଯାଏ। ଏଇ ଯେଉଁ ସରକାରୀ ବିଦ୍ୟାଳୟ ହେଲା ସେଇଠି ମାଗଣାରେ ଆମମାନଙ୍କୁ ଖାଇବାକୁ ଦିଆଯାଏ। କେଉଁଦିନ କ'ଣ ଖାଇବ ପିଲାମାନେ, ଶନିବାର ଆଉ ବୁଧବାର କ'ଣ ଦିଆଯାଏ, ଅଣ୍ଡା ତରକାରୀ ସହିତ ଭାତ ନା। ମଙ୍ଗଳବାର ଆଉ ଶୁକ୍ରବାର ସୋୟାବଡ଼ି ସହିତ ଭାତ ଦିଆଯାଏ ନା। ଆଉ ସୋମବାର ଆଉ ଗୁରୁବାର କ'ଣ ଦିଆଯାଏ, ଡାଲମା ସହିତ ଭାତ ଦିଆଯାଏ। ତାପରେ ଆମେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଶିଖୁ ନାଇଁ କ'ଣ, ଆମେ ବୋତଲରେ ପାଣି, ସର୍ଫ ପାଣି ଭର୍ତ୍ତି କରିଦେଉ, ପିଲାମାନଙ୍କୁ ଖାଇବା ଆଗରୁ ଥାଳିରେ ପାଣି ଦିଆହୁଏ, ସମସ୍ତଙ୍କର ଥାଳିରେ ପିଲାମାନେ ସମସ୍ତେ ଲାଇନ୍ ହେଇକିରି ପାଣି ନିଅନ୍ତି, ସବୁ ତା ହାତ ଥାଳି ସଫା କରନ୍ତି, ଆଉ ଆସିକିରି ଧାଡ଼ି ହେଇକିରି ଏମିତି ବସନ୍ତି ଆଉ ଆରାମରେ ଖାଆନ୍ତି ନା, ଏମିତି ହୁଏ ସମସ୍ତଙ୍କର ବିଦ୍ୟାଳୟରେ ନା। ତାପରେ ଆଉ କ'ଣ ଦିଆଯାଏ ପିଲାମାନେ, ବହି ଦିଆଯାଏ କ'ଣ, ଏଇଟା ଦେଖ ତୁମ ହସ ଖୁସି ବହି, ଏଇଟା ତୃତୀୟ ଶ୍ରେଣୀର ଗଣିତ ମଜା, ବିଭିନ୍ନ ପ୍ରକାରର ମାନେ ଆମେ ଯାହା ପଢ଼ିବାକୁ ପଢ଼ିବାର ଅଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି ଆମକୁ ସରକାର ମାଗଣାରେ ଯୋଗାଇ ଦେଇଥାନ୍ତି ନା। ଆଉ କ'ଣ ଦିଆହୁଏ, ପୋଷାକ ଦିଆହୁଏ ପିଲାମାନେ ନା, ଏଇଟା ଆମ ସ୍କୁଲମାନଙ୍କରେ ଝିଅମାନଙ୍କୁ ଫ୍ରକ୍ ଦିଆହୁଏ, ପିଲାମାନଙ୍କୁ ଏମିତି ପ୍ୟାଣ୍ଟ ସାର୍ଟ ଦିଆହୁଏ,
आउ जोता मोजा भी दिया हुए वर्ष को दुई हल जोता मोजा दिया हुए ना एटा होला खाइबा को दिया जाए ओसा को तपर बैग मध्ये दिया जाए पिला में हला आउ आमर विद्यालय आमर गर्घुणा प्राथमिक विद्यालयटा हॉस्टल स्कूल हेथवारो सेथि पिला मान को आहुरी किछि माने आहुरी पिला मान को बहुत किछि दिया होय ताकर मुंडो कुंडे पई पानिया दर्पण ताकर नखो काटे पई नखो कटा हला ताकर साबुन तेल मुहर झ मान को पई टिकली फेयर लवली विभिन्न प्रकार सब प्रकार सुविधा दिया जाए काहे ना सरकार सब चाहती जे पिला विद्यालय को आसु आराम रे खाई से पाठ पढ़ु हला धनी गरीब सभी पढ़वार ये सुजोग पाती हला धनी किए गरीब किए क्या कुछ पातर अंतर करा जाए ना ये तू धनी घर पिला तू गरीब घर पिला ये भाया बाछ विचार हुए ना कि तू झियो कि तू पुओ एटा मध्य बाछ विचार न थाए एठी आमे समस्ते समान समस्ते पढ़िबा समस्ते बढ़िबा नहीं लेखाई देगे नहीं आम विद्यालय समस्त को समान अधिकार दिया जाए गोटे विकलांग पिला मध्य जहार गोड़ छोटा कैंपा थाए से मानकु मध्य सही आकार रे सम्मान दिया जाए कहा को एटी छोट बड़ विचार करा जाए ना तापर पिला माने बड़ बड़ क्लास हेले पिला मन को स्टाइपेंड दिया जाए से माने भलो करी भलो भलो विद्यालय कॉलेज मान करे पढ़ी पारिबे कहि करी तापर 8 9 क्लास गला बेले झियो मान को साइकिल मध्य दिया जाए आ जे भलो पढ़े ताकु लैपटॉप मध्य दिया जाए नहीं यही कथा गुड़ा को पिला माने मने करिवो आउ तमे माने मध्य ध्यान दे कि पढ़िबो काहेकि ना पढ़िले आमे जानिबा जानिले आमे ताकु जीवन रे सत विनिजोग करिवो जहा कि आम पई निहाती आवश्यक कौन आवश्यक सफा सुतरा हेबा घर सजे रखिबा नहीं तब विद्यालय परिवेश सजे रखिबा ए भलिया विभिन्न प्रकार रो आमे जो बुली जाइथिले भट्टारिका खाइबा पीबा विभिन्न माने आमे प्रत्येक पाठरे किछि ना किछि नुआ कथा आमे सिखुछे हला एठी मध्य सिखिले देखो एटा सेटा सेगुडा को लेखाथिला आ सुंदर आम घर मु गीत लिखि दैथिली तुम मनको देखिथिबो एटा सेटा गीत थिला पद्य आ एटा कथोपकथन बा नाटक भलिया एटा करा हिछ हला आकु पिला माने कोन करिवो आकु देखि देखि एते जे लिखियो हला आउ नख सफा करिवो आउ जहा तुमको असुविधा लागिवो माँ बापा को पचारिकी बुझिबो एवं घरे रहिकी ये सब गुड़ाक पढ़ आज पाया कि पिला।